ଆଜି ଆସି ପହଞ୍ଚିଛି ନିମାପଡ଼ାର ପାଟପୁରରେ, ଏଇଥିପାଇଁ ଯେ ଏଠିକାର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ, ସିଏ ଏବେ ବିବାଦରେ। ଏବଂ ବିବାଦ ଏଇଥିପାଇଁ ଯେ ତାଙ୍କର ଜଣେ ସହଯୋଗୀ ଯିଏ ଗୋପ ଜିଲ୍ଲା ପରିଷଦର ସଭ୍ୟ ଥିଲେ ଧର୍ମେନ୍ଦ୍ର ସାହୁ, ସେ ଆତ୍ମହତ୍ୟା କରିଛନ୍ତି। ଏବଂ ଆତ୍ମହତ୍ୟା ପୂର୍ବରୁ ସେ ଯେଉଁ କଥାବାର୍ତ୍ତା କରିଛନ୍ତି ଫୋନ୍ରେ, ଏକ ଘଣ୍ଟାର ବାର୍ତ୍ତାଳାପ, ସେ ଅଡିଓ ଭାଇରାଲ ହେଲା ପରେ ସନ୍ଦେହ ସୃଷ୍ଟି ହୋଇଛି। ଏଇଥିପାଇଁ ଯେ ସେ ଅଡିଓରେ ସାଂଘାତିକ କଥା କହିଛନ୍ତି ଧର୍ମେନ୍ଦ୍ର ସାହୁ, ଏବଂ ସେ ଏକଥା କହିଛନ୍ତି ଯେ ଯଦି ତାଙ୍କର ମୃତ୍ୟୁ ହୁଏ ତାହେଲେ କୋଉ କୋଉ ମାନେ ଦାୟୀ। ଏବଂ ତା ସହିତ ବଡ଼ ଅଭିଯୋଗ ଆଣିଛନ୍ତି ବଡ଼ ମନ୍ତ୍ରୀଙ୍କ ନାଁରେ, ଯେ ତାଙ୍କ ପତ୍ନୀଙ୍କୁ ଅର୍ଥାତ୍ ଧର୍ମେନ୍ଦ୍ର ସାହୁଙ୍କ ପତ୍ନୀଙ୍କୁ ତାଙ୍କ ଘରକୁ ଡାକିକି କୋଲ୍ଡ ଡ୍ରିଙ୍କସରେ ନିଶା ଦେଇକି ତାଙ୍କ ସହିତ ଦୁଷ୍କର୍ମ କରିକି ସେ ଭିଡ଼ିଓ ଭାଇରାଲ କରିବାର ଧମକ ଦେଇକି ତାଙ୍କୁ ବ୍ଲାକମେଲ କରାଯାଉଥିଲା। ଏ କଥା ମୁଁ କହୁନି ଆଜ୍ଞା, ଏ କଥା ଧର୍ମେନ୍ଦ୍ର ସାହୁ ଅଡିଓରେ କହିଛନ୍ତି। ଦୟାକରି ଟିକେ ଅଡିଓ ପ୍ରଥମରୁ ମୁଁ ଶୁଣେଇବି ଦର୍ଶକଙ୍କୁ, ତାପରେ ମୁଁ ଏଇଠି ବର୍ତ୍ତମାନ ଅଛି ଯେଉଁଠି ସେ ହେଉଛି ଶ୍ରୀ ଶ୍ରୀ ବୁଦ୍ଧନାଥ ଦେବଙ୍କ ପ୍ରାଙ୍ଗଣ, ଏବଂ ଏଇଠି ଯେଉଁମାନେ ଅଛନ୍ତି ସବୁ ନିମାପଡ଼ା ବାସିନ୍ଦା, ତା ସହିତ ଉଭୟପକ୍ଷ ରହିବେ। ଏଠି ବିଜେଡ଼ିର କିଛି ନେତା ଅଛନ୍ତି, ବିଜେପି ନେତା ଅଛନ୍ତି, କଂଗ୍ରେସ ଅଛନ୍ତି, ତା ସହିତ ନିମାପଡ଼ାବାସୀ ଅଛନ୍ତି। ତାଙ୍କ ମତ ନେବା ଯେ ତାଙ୍କ ନିର୍ବାଚିତ ପ୍ରତିନିଧିଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ପ୍ରଥମେ ଟିକେ ଅଡିଓ ଶୁଣି ନିଅନ୍ତୁ, ପ୍ରଥମେ ଅଡିଓ ଶୁଣି ନିଅନ୍ତୁ କାହା କାହା ନାଁ ନେଇଛନ୍ତି ଆଉ ବ୍ଲାକମେଲିଂକୁ ନେଇକି କି ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର ସାହୁ, ଶୁଣି ନିଅନ୍ତୁ। ତାପରେ ଦେଢ ଘଣ୍ଟା ଦରକାର ହଉଛି ଅନୁସାରେ କେମିତି ବି ଠିକ ହେଲେ ଠିକ ହେଲା ଯେ କଣ ଠିକ ହେଲା ସେ ମୁଁ ନିଶା ହେଇଥିଲି ଭାବି କିନ୍ତୁ ଯେତେବେଳେ ଆସି ଘରେ ଯାଇଛି ସେ ଠିକ ହେଲା ଯେ ମୁଁ ହଉଛି କଣ କହିଲା ସେ ନିହାତ ହେଲିଛି ସିଆ ଚୋରିଆ କାହା କିଛି କହିପାରିଲା ମୋ ସ୍ତ୍ରୀ କଣ କହୁଥିଲା ଚୋର ହେଇଛି ଇଏ ଭୁଲ କରିଛି ଯଦି ଯଦି ସମୀର ଦାସ କଥା କି ତିନିଟା ନ ଶୁଣିଛି ଗୋଟେ ଭୁଲ ଦଶଟା ଭୁଲ କରେ ମଧ୍ୟ କିଛି ନୁହଁ ନମ୍ବର ସେକେଣ୍ଡ ସମୀର ଦାସ ତୃତୀୟରେ ମୋର ହଉଛି ଆକ୍ଚୁଆଲି ଶସନ ନୁହଁ କିନ୍ତୁ ଇଏ କରିବାନି ଶସନ ବିଶାସନ ସାହି ତିନି ଚାରି ହେଲା ବିନ୍ଦାସ ବିନ୍ଦାସ ତିନି ପାଞ୍ଚ ହେଲା ଦିଟା ଅଡିଓରେ ଗୋଟେ ବ୍ଲାକମେଲିଂର କଥା କହୁଛନ୍ତି ବିନ୍ଦାସ ଚିନୁଙ୍କ ନାଁ ନଉଛନ୍ତି। ଆଉ ଗୋଟେ ଅଡିଓରେ ଅଛି ସେ କହୁଛନ୍ତି ମୁଁ ଯଦି ମରିଯାଏ, ମୁଁ ଯଦି ମୃତ୍ୟୁ ହୁଏ ମୋର ତାହେଲେ ଏକରେ ମୋ ପତ୍ନୀ, ଦୁଇରେ ମନ୍ତ୍ରୀ ସମୀର ଦାସ, ତିନିରେ ବିନ୍ଦାସ ଚିନୁ ଏବଂ ମୁନା ମହାପାତ୍ର ଏମାନଙ୍କ ନାଁ ନେଉଛନ୍ତି।